ପୁରାଓ ଆମ ମନରଥ ଆମ୍ଭେ ଦେଉଛୁ ଦୀପଦାନ ହରି ହେ ଦୀପଦାନ ଆମେ ଦୀପଦାନ ହରେ ଦୀପଦାନ ସେ ଘେନ ଭଗବାନ ସନ୍ତୁଷେ ଜ୍ଞାନ ଭଗବାନ ଆମ୍ଭ କାମନା ପୂର୍ଣ୍ଣ ହେଉ ହରି ହେ ପୂର୍ଣ୍ଣ ହେଉ ସେଠାରେ ଆମ୍ଭ ଭକ୍ତି ରହୁ ତୋ ପାଦ ତଳେ ଦୀପ ଦେଲୁ ହରି ହେ ଦୀପ ଦେଲୁ ତୋ ପାଦେ ଶରଣ ପଶିଲୁ ଆମ୍ଭ ମାନଙ୍କ ଭକ୍ତି ପାଇଁ ହରି ହେ ଭକ୍ତି ପାଇଁ କରୁଣା କର ଭାବଗ୍ରାହୀ ଏଥକୁ କର ତୁମ୍ଭେ ପାରି ହରି ହେ ତୁମ୍ଭେ ପାରି ଆଶାର কিছু ଯିବୁ ତରି କରୁଣା ସିନ୍ଧୁ বলি ତୁମ୍ଭେ ହରି ହେ বলি ତମ୍ଭେ କରଜୁ ଲୁଚୁ ଭକ୍ତି ଭାବେ ଦୀପଦାନରେ ଯେତେ ପୁଣ୍ୟ ହରି ହେ ଯେତେ ପୁଣ୍ୟ କୃପା କର ହେ ନାରାୟଣ ଶରଣ ତୋର ପାଦ ତଳେ ହରି ହେ ପାଦ ତଳେ ଦୟା ରଖିବ ସବୁବେଳେ ମହୁରେ ଜ୍ଞାନ ଦୀପ ଦେଇ ହରି ହେ ଦୀପ ଦେଇ